ସ୍ଥାନୀୟ ତହସିଲଦାର ମନୋଜ କୁମାର ମାଝୀଙ୍କ ବଦଳି ଦାବିରେ ନରସିଂହପୁର ଓକିଲ ସଂଘ ସମ୍ମିଳନୀ କକ୍ଷରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଛି। ସଂଘର ସଭାପତି ନିର୍ମଳେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ତହସିଲଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଜନସାଧାରଣ ଓ ଓକିଲମାନେ ବିଭିନ୍ନ ସମୟରେ ପ୍ରତିବାଦ କରିଆସୁଥିଲେ। ଏନେଇ ଓକିଲ ସଂଘ ପକ୍ଷରୁ ସମସ୍ତ ସଦସ୍ୟ ଉପସ୍ଥିତ ରହି ତହସିଲଦାର ଶ୍ରୀ ମାଝୀଙ୍କ ବଦଳି ନେଇ ସ୍ଥାନୀୟ ବିଧାୟକ, ଲୋକସଭା ସାଂସଦ, ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀଙ୍କ ସମେତ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅବଗତ କରାଇବା ପାଇଁ ସଂଘ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏନେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ସଂଘ ପକ୍ଷରୁ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ସଂଘ ସଭାପତି ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ସୂଚନା ମୁତାବକ ନରସିଂହପୁର ବ୍ଲକ ଏକଡାଳ ଗ୍ରାମର ବିନୋଦ ଖଟୁଆ ଏକ ପଟ୍ଟା ନିମନ୍ତେ ତହସିଲ ଅଫିସରେ ଦରଖାସ୍ତ କରିଥିଲେ, କିନ୍ତୁ ବାରମ୍ବାର ବିଳମ୍ବ ହେଉଥିଲା ପାଇବାରେ। ଶେଷରେ ଆଠଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟରୁ ଦଲିଲ ଆଣିବା ପରେ ବି ତହସିଲଦାର ବିନୋଦକୁ ପଟ୍ଟା ଦେଉନଥିଲେ। ତହସିଲଦାର ସେଟଲମେଣ୍ଟ ପଟ୍ଟା ମାଗିଥିଲେ, ତଥାପି ପଟ୍ଟାର ନକଲ ଦିଆହେବା ପରେ ଅଭିଯୋଗ ଶୁଣିନଥିଲେ ଓ ପଟ୍ଟା ମଧ୍ୟ ଦେଇନଥିଲେ। ଗତକାଲି ତହସିଲଦାର କାର୍ଯ୍ୟାଳୟ ମଧ୍ୟରେ ଥିବା ପଞ୍ଜୀକରଣ ଅଫିସକୁ ଯାଉଥିବା ବେଳେ ତହସିଲଦାରଙ୍କୁ ବିନୋଦ ନମସ୍କାର କରିଥିଲେ, କିନ୍ତୁ ତହସିଲଦାର ରାଗି ବିଭିନ୍ନ କଥା କହିଥିଲେ, ବିନୋଦକୁ ଏକ ଚାପୁଡ଼ା ମାରିଥିଲେ ଏବଂ ବିଭିନ୍ନ କଟୁ ଭାଷାରେ ବିଭିନ୍ନ କଥା କହିଥିଲେ, ଯାହାଫଳରେ ବିନୋଦ ଏହା ଓକିଲ ସଂଘରେ ଜଣାଇଥିଲେ। ତାଙ୍କ ତହସିଲଦାରଙ୍କ ବିରୋଧରେ ସଂଘ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି। ଏହି କଥା ଜାଣିବା ପରେ ଶ୍ରୀଯୁକ୍ତ ମାଝୀ ବିନୋଦକୁ ନାନା କଟୁ ଭାଷାରେ ଗାଳିଗୁଲଜ କରିବା ପରେ ଧମକ ଦେଇଥିଲେ ଦେଖିନେବା ପାଇଁ। ଯଦିଓ ଦେଖିବା ଜଣେ ତହସିଲଦାର ଭାବେ ସାଧାରଣ ଜନତାଙ୍କୁ ଭଲ ବ୍ୟବହାର କରିବା କଥା, କିନ୍ତୁ ବହୁବାର ଅଭିଯୋଗ ହୋଇଆସୁଛି ଯେ ଶ୍ରୀଯୁକ୍ତ ମାଝୀ ନନା ଗାଳିଗୁଲଜ କରୁଛନ୍ତି। ଯଦିଓ ଏଠି ଜଣେ ଓକିଲ ସୁରକ୍ଷିତ ନୁହେଁ, ତାହେଲେ ଅନ୍ୟ ଲୋକଙ୍କ କଥା କହିବା ନ ସରେ। ତେଣୁ ଭୟଭୀତ ଅବସ୍ଥାରେ ସ୍ଥାନୀୟ ନରସିଂହପୁର ଥାନାରେ ଏକ ଏତଲା ଦେଇଥିଲେ ବିନୋଦ, ଯାହାକୁ ଆଧାର କରି ନରସିଂହପୁର ପୋଲିସ ପକ୍ଷରୁ କେସ୍ ନମ୍ବର 161/24 ଏକ ମାମଲା ରୁଜୁ ହୋଇଛି। ତେଣୁ ଓକିଲ ସଂଘ ପକ୍ଷରୁ ଦାବି ହୋଇଛି ଯେ ତୁରନ୍ତ ତାଙ୍କୁ ଏଠାରୁ ବଦଳି କରାଯାଉ, ନଚେତ ଆଗାମୀ ଦିନରେ ଓକିଲ ସଂଘ ଧାରଣା ଦେବେ। ତେବେ ଏହାକୁ ନେଇ ତହସିଲଦାରଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କୁମାର ଖଟୁଆ, ମୁଁ ନରସିଂହପୁର କୋର୍ଟରୁ କ୍ଲିୟର କରୁଛି। 13 ତାରିଖ ଦିନ ଗୋଟେ କବଲାଟେ ଦେଇଥିଲି, 2024 ଦିନ ଗୋଟେ କବଲାଟେ ବିଜୟ ଭାଇଙ୍କୁ ଦେଇଥିଲି। ସେ କବଲାଟା ପ୍ରିପେୟାର କରିକି ଆଣିକି ତହସିଲରେ ଦାଖଲ କରିଥିଲି। ସିଏ ତାଙ୍କୁ କହିଲେ ଆଉ ଓରିଜିନାଲ ପଟା କାହିଁ, ଆମର ବିଜୟ ଭାଇ କହିଲେ ଓରିଜିନାଲ ପଟା ଇନକ୍ଲୁଡ଼ିଂ ସାର୍ଟିଫାଇଡ଼ କପି ସମାନ, ଯେହେତୁ ଆମେ ତହସିଲରୁ ପାଇଛୁ। ସେ କହିଲେ ଏଇଟା ହେଇପାରିବନି, ସେଠୁ ମୋତେ ଫୋନ ଯୋଗେ ଯୋଗାଯୋଗ କରିକି ଡାକିବେ। ମୁଁ ତାଙ୍କୁ କହିଲି ଆସିକି, ସିଏ ଆମ ହେଉଛି, ତାଙ୍କୁ ପଚାରିଥିଲେ ତମେ କିଏ, ମୁଁ ତାଙ୍କୁ କହିଲି ଆସିକି ସିଏ ଆମ ମହୁରୀ ଆଉ ଆମ ଲେଖକ ମଧ୍ୟ, ତେଣୁକରି ସିଏ ବସିନେ ଅଟା ଇନକ୍ଲୁଡ଼ିଂ ସାର୍ଟିଫାଇଡ଼ କପି ସମାନ ନାହିଁ, ହେଇପାରିବ ନାହିଁ। ତାପରେ ସିଏ ତାପରେ ଦେଖିଲ କେମିତି ଅଭଦ୍ର ଭଳିଆ ହେଉଛନ୍ତି, କେତେ ପଇସା ନେଇଛ, ତହସିଲଦାର ମହାଶୟ କହିଲେ, ମୋ ସାମ୍ନାରେ ବିଜୟ ଭାଇଙ୍କୁ କହିଲେ। ତେଣୁକରି ଏଥିରେ ଆମେ ଜଣେ ମହୁରୀର ବି ସମ୍ମାନ ଅଛି, ଜଣେ ତାଙ୍କର ସମ୍ମାନକୁ ସେ କାହିଁକି ହାପର କରିବେ, ତେଣୁକରି ଏଥିରେ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ସାମାଜିକ ସ୍ତରରେ ସମ୍ମାନଙ୍କର ସମ୍ମାନ ଅଛି ଆଉ ସମସ୍ତଙ୍କୁ ନ୍ୟାୟ ଦିଆଯାଉ। ସମ୍ପାଦକ ନରସିଂହପୁର ଓକିଲ ସଂଘ, ଆମର ତହସିଲଦାର କାର୍ଯ୍ୟରତ ଯିଏ ଅଛନ୍ତି ଶ୍ରୀ ମନୋଜ କୁମାର ମାଝୀ, ତାଙ୍କର କର୍ତ୍ତବ୍ୟରେ ଅବହେଳା ଆଉ ଦୁର୍ବ୍ୟବହାର ନେଇକି ଆମର ଓକିଲ ସଂଘ, ଡିଡି ରାଇଟର ସଂଘ, ଜେନେରାଲ ପବ୍ଲିକ ଆମେ ସମସ୍ତେ ଅଶାନ୍ତି ରହିଥିଲୁ। ଏହାକୁ ନେଇକି ବିନୋଦ କୁମାର ଖଟୁଆ ଆମର ଜଣେ ଓକିଲ କାଲି ଦରଖାସ୍ତ ଦେଇଥିଲେ, ତାଙ୍କ ଦରଖାସ୍ତକୁ ଭିତ୍ତି କରିକି ଆମେ ଏକ ଜରୁରୀକାଳୀନ ବୈଠକ ଡାକିଥିଲୁ। ଏହି ଜରୁରୀକାଳୀନ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଓକିଲ ସଂଘ ଶ୍ରୀଯୁକ୍ତ ମାଝୀଙ୍କର ବଦଳି ଦାବି କରିଥିଲେ। ଏହି ବଦଳି ଦାବିକୁ ନେଇ ସିଏ କାଲି ଉତ୍କ୍ଷିପ୍ତ ହୋଇକି ଉପର ବେଳା ଆମର ଓକିଲ ସଦସ୍ୟ ବିନୋଦ ଖଟୁଆଙ୍କର ମରଣାନ୍ତକ ଆକ୍ରମଣ କରିଥିଲେ, ତାଙ୍କୁ ଏକ ଚାପୁଡ଼ା ବାଡ଼େଇଥିଲେ, ଦୁର୍ବ୍ୟବହାର କରିଥିଲେ, ଆଉ ତରବରିଆ ଭାବରେ ଆମର ମୋହରୀ ବିଜୟ କୁମାର ପଣ୍ଡାଙ୍କ ନାଁରେ ଗୋଟିଏ ଏତଲା ଦେଇଦେଇଥିଲେ, ଯାହାକୁ ଆମର ଅସନ୍ତୋଷ ବୃଦ୍ଧି ପାଇଛି, ଆମେ ତାଙ୍କର ବଦଳି ଦାବି କରୁଅଛୁ। ବିଜୟ କୁମାର ପଣ୍ଡା, ଓକିଲ ମହୁରୀର ନରସିଂହପୁର। 13 ତାରିଖ ଦିନ ମୋ ପାଖକୁ ବିନୋଦ କୁମାର ଖଟୁଆ ଆଡ଼ଭୋକେଟ୍ ଏକ ଦଲିଲ ଦେଇଥିଲେ, ଯେଉଁଥିରେ ଆଠଗଡ଼ ସବ୍ କଲେକ୍ଟରଙ୍କର ଅନୁମତି ଥିଲା। ସେ ଅନୁମତି ରେକର୍ଡ଼ଟିକୁ ମୁଁ ଦଲିଲ ପ୍ରସ୍ତୁତ କରି ଆଣିକି ଅଫିସରେ ଦାଖଲ କଲି। ଦାଖଲ କଲାପରେ ସେ ଆମକୁ କହିଲେ, ଏଇ ଦଲିଲ କରିବା ପୂର୍ବରୁ ତମେ ଆମକୁ କାହିଁକି ଦେଖା କଲନି, ଆଉ ଏଇଥିରେ କାହିଁ ସେଟଲମେଣ୍ଟ ପଟା ଆଣିନ, ଆମେ ନକଲ ପଟା ଦେଲୁ। ନକଲ ପଟା ଦେଲା ପରେ ସେ ନମଙ୍ଗିକି ସେଇଟା ବନ୍ଦ କଲେ। ସେ କହିଲେ ଯେ ତମେ ଆମକୁ ଘରେ ଦେଖା କରିବ, ଦେଖା କଲେ ତମର ଏଇ କାମ ହେବ, ନହେଲେ ମୁଁ କରିବି ନାହିଁ। ସେଇଦିନ ସେ ବନ୍ଦ କଲେ।
ତାପରେ ଏକୁ ନେଇ ବିନୋଦ ଖଟୁଆ ଓକିଲ ସଂଘରେ ଏକ ଦରଖାସ୍ତ କଲେ। ସେଇ ଦରଖାସ୍ତ ବିଚାର କରି ଅଫିସରଙ୍କର ବଦଳି ପଦକ୍ଷେପ ନେବା ବେଳେ ନେଇସାରି ଇଏ ରେଜିଷ୍ଟ୍ରି ଅଫିସକୁ ଆସୁଥିଲେ। ରେଜିଷ୍ଟ୍ରି ଅଫିସରେ ଅଫିସରଙ୍କୁ ଦେଖିଲା ବେଳେ ଅଫିସରଙ୍କୁ ନମସ୍କାର କଲାବେଳେ ସେ କହିଲେ, ତୁ ଶଳା ମୋ ବିରୁଦ୍ଧରେ ବାର୍ରେ ଜଣେଇଲୁ, ଆଉ ଢୋ କରିକି ତାଙ୍କ ଡାହାଣ ହାତରେ ବାମ ଗାଲକୁ ଚାପୁଡ଼ାଟେ ଦେଲେ। କହିଲେ, ତୁ ମୋର କ'ଣ କରିବୁ, ଅନେକ ମୋ ପାଖରେ ଅଛନ୍ତି, ମୋର ମାଫିଆ ଅଛନ୍ତି, ତତେ ବନ୍ଧୁକ ଗୁଳିରେ ଉଡ଼େଇ ଦେବି, ତୁ ମୋର କିଛି କରିପାରିବୁ ନାହିଁ। ନରସିଂହପୁର ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଶା।